ବଢ଼ୁଛି ଚାଷୀଙ୍କ ଚିନ୍ତା। କ୍ଷେତରୁ କ୍ଷେତ ମାଡ଼ି ଯାଉଛନ୍ତି ଚକଡ଼ା। ଚକଡ଼ା ଓ ମାଟିଆ ଗୁଣ୍ଡି ପୋକ ଦାଉରେ ଉଜୁଡ଼ୁଛି ଫସଲ। ଚାଷୀ ମୁଣ୍ଡରେ ଚଡ଼କ, କାମ ଦେଉନି କୀଟନାଶକ। ଫସଲ ବଞ୍ଚାଇବାରେ ଫେଲ କୃଷି ବିଭାଗର ଉଦ୍ୟମ। ପଦାରେ ପଡ଼ିଛି ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି। କେବେ କ୍ଷତିପୂରଣ ପାଇବେ ଗରିବ ଚାଷୀ? କ୍ଷେତରୁ କ୍ଷେତ ମାଡ଼ି ଯାଉଛନ୍ତି ପତ୍ରମଡ଼ା ଚକଡ଼ା। ଅମଳ ସମୟ ପାଖେଇ ଆସୁଥିବା ବେଳେ ଉଜୁଡ଼ା କ୍ଷେତକୁ ଦେଖି ଚାଷୀ ଆଖିରେ ଜକେଇ ଆସୁଛି ଲୁହ। ଖରିଫ ଋତୁରେ ଭଲ ବର୍ଷା ଯୋଗୁଁ କ୍ଷେତରେ ଫସଲ ହସୁଥିଲା, କିନ୍ତୁ ଧାନ କେଣ୍ଡା ଧରୁଥିବା ବେଳେ ମାଡ଼ି ଆସିଲେ ଚକଡ଼ା ପୋକ। କେନ୍ଦୁଝର ଜିଲ୍ଲାର ଚମ୍ପୁଆ, ପାଟଣା, ସାହାରାପଡ଼ା, ଘଟଗାଁ ଆଦି ବ୍ଲକର ବିଭିନ୍ନ ପଞ୍ଚାୟତରେ ଏକର ଏକର ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଜମିରୁ ଜମି ପୋକ ବ୍ୟାପି ଚାଲିଥିବା ବେଳେ ମୁଣ୍ଡ ଝାଳ ତୁଣ୍ଡରେ ମାରି କଠିନ ପରିଶ୍ରମ ସହ ମୂଲ ମଜୁରୀ ଦେଇ ବିହନ ସାର ପକାଇ ଫସଲ ବଢ଼ାଇଥିବା ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଗତ ଦୁଇ ସପ୍ତାହ ଭିତରେ ଚକଡ଼ା ପୋକ ପ୍ରାଦୁର୍ଭାବ ବଢ଼ୁଥିବା ବେଳେ କୃଷି ବିଭାଗର ପରାମର୍ଶ ଫେଲ୍ ମାରିଛି। ଅଭିଯୋଗ ପରେ ଚମ୍ପୁଆ କୃଷି ବିଭାଗର ଅଧିକାରୀମାନେ ବିଭିନ୍ନ ପଞ୍ଚାୟତକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ପ୍ରାଥମିକ ଆକଳନ ଅନୁସାରେ ଉପଖଣ୍ଡରେ 161 ହେକ୍ଟର ଜମିରେ ଧାନ ଫସଲରେ ବ୍ରାଉନ୍ ପ୍ଲାଣ୍ଟ ଉପର ପୋକ ଲାଗିଛନ୍ତି। ଏଇଟା ପାଚିଲା ଧାନ ଦିଶୁଛି, ହେଲେ ପୋକ ମାରିକିରି ଅଗାଡ଼ି ହେଇଯାଇଛି। ଔଷଧ ଦେଇଥିଲୁ ବି ଏମିତି ହେଇଯାଉଛି। ତା ବାଦରେ ଆଉ ଏମାନଙ୍କୁ ମାରିବା ପାଇଁ ଆମର ଔଷଧ ବି ଦିଆହେଇଥିଲା, ହେଲେ ବି ହେଇପାରିଲା ନାହିଁ। ଏଣୁ ଆମେ ଆଉ କ'ଣ କରିମୁ? ଆଉ ଆପଣମାନେ ସରକାରକୁ ଜଣାଇଲେ ଆମେ ଏ ସୁବିଧାରେ ପାଇମୁ ବୋଲି ଆଶା ରହିଛି। ଆଉ ମ୍ୟାକ୍ସିମମ୍ 8 ଦିନ ଭିତରେ ସେ ତା'ର ବ୍ୟାପି ଯାଆନ୍ତି, ମାଡ଼ି ଯାଆନ୍ତି। ସେଇଟା ଆମର ଏମିତି ଖାଲି ଆଖିରେ ଏମିତି ବିଲକୁ ଦେଖିଲେ ଆମେ ଦେଖିପାରିବାନି। ଆମେ ଯଦି ସେ ବିଲ ଭିତରେ ପଶିବା, ସେ ପୋକ ଗୁଡ଼ାକ ଆମର ଧାନ ଗଛ ମୂଳରେ ରୁହନ୍ତି। ଯେଉଁଠି ଷ୍ଟାର୍ଟ ହେଇଛି ଆମର 8 ଦିନ ଅନ୍ତରରେ ଆମର ଅଛି ଯେଉଁ ମେଡ଼ିସିନ୍ ଅଛି, ତାକୁ ଆମର DBT ମାଧ୍ୟମରେ 50% ସବସିଡ଼ିରେ ଆମେ ଯୋଗାଇ ଦେବାର ବ୍ୟବସ୍ଥା ଆମେ ତାଙ୍କୁ କହିଛୁ। ଆମର ଚକଡ଼ା ପୋକ ସାଧାରଣତଃ ଗହୀର ବିଲ, ଯେଉଁଠିକି ଲୋ ଲ୍ୟାଣ୍ଡ ସେ ଜାଗାରେ ହୁଏ, ଏବଂ ଯେଉଁ ସ୍ପେଶିଆଲି କେଉଁଝର ହେଲା, ପାଟନା ହେଲା, ସାହାରପଡ଼ା ହେଲା, ଘଟଗାଁ ହେଲା, ଯେଉଁଗୁଡ଼ାକରେ ଇରିଗେଟେଡ଼ ଏରିଆ ଅଛି ଲୋ ଲ୍ୟାଣ୍ଡରୁ, ସେ ଜାଗାରେ ଟିକେ ଅଧିକା ରହୁଛି। ଚମ୍ପୁଆରେ ବି କିଛି ଏରିଆରେ ଅଛି, ତେଣୁ ସବୁ ଜାଗାରେ କିଛି କିଛି ଲାଗିଛି, କିନ୍ତୁ ଲୋ ଲ୍ୟାଣ୍ଡ ଏରିଆରେ ଅଧିକା ଲାଗେ, ତେଣୁ ସେଇଟା ଆମର କଣ୍ଟ୍ରୋଲରେ ଅଛି, କିଛି ଅସୁବିଧା ନାହିଁ। ଏପଟେ ମୟୂରଭଞ୍ଜ ଜିଲ୍ଲାରେ ବି ସ୍ଥିତି ସମାନ। ଧାନ ଫସଲରେ ଚକଡ଼ା ପୋକ ଚୋରୁଥିବା ବେଳେ ବାଙ୍ଗିରିପୋଷି ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ 150 ଏକରରୁ ଅଧିକ ଧାନ କ୍ଷେତ ନଷ୍ଟ ହୋଇଯାଇଛି। ଚାଷୀଙ୍କ ମୁହଁରୁ ବର୍ଷକର ଆହାର ନଷ୍ଟ ହେଉଥିବା ବେଳେ ସରକାରୀ ଅଧିକାରୀଙ୍କ ସାମାନ୍ୟ ଅନୁକମ୍ପା ବି ଦେଖିବାକୁ ମିଳୁନାହିଁ। ଏଯାଏଁ ଜିଲ୍ଲା କୃଷି ଅଧିକାରୀ ସ୍ଥିତି ଅନୁଧ୍ୟାନ କରିବାକୁ ପହଞ୍ଚି ନାହାନ୍ତି। ଚକଡ଼ା ଓ ମାଟିଆ ଗୁଣ୍ଡି ପୋକ ଲାଗିବା ନେଇ ପୂର୍ବରୁ ବିଭାଗ ପକ୍ଷରୁ ଚାଷୀଙ୍କୁ ସଚେତନ କରାଯାଇନାହିଁ, ଏମିତିକି ସରକାରୀ ସ୍ତରରେ ପ୍ରତିଷେଧକ ଔଷଧ ବ୍ୟବସ୍ଥା ହୋଇନଥିବା ଚାଷୀ ଅଭିଯୋଗ କରିଛନ୍ତି। ଚକଡ଼ା ପୋକ ନୂଆ ନୁହେଁ, ଏ ବିଗତ ବର୍ଷରେ ମଧ୍ୟ ହୋଇଥିଲା, କିନ୍ତୁ ସରକାରୀ ଅଫିସରଙ୍କର ଏଇଟା ଗୋଟେ କ'ଣ କୁହାଯିବ ଯେ ମନୋଭାବ ଠିକ୍ ନାହିଁ ଚାଷୀମାନଙ୍କ ପ୍ରତି ସଚେତନ କରିବା। କାରଣ ଚକଡ଼ା ପୋକ, ମାଟିଆ ଗୁଣ୍ଡି ପୋକ ଏସବୁ ଆଗରୁ ଲାଗେ, କିନ୍ତୁ ସେମାନେ କ'ଣ ପ୍ରିଭେଣ୍ଟିଭ୍ ଦିଆଯିବ ସେ ବାବଦରେ ଜଣାଇବା କଥା। ବର୍ତ୍ତମାନ ସୁଦ୍ଧା କାମହା ଜଣେ ତଳ କର୍ମଚାରୀ ଆସିଛନ୍ତି, କିନ୍ତୁ ଉପରସ୍ଥ ଅଧିକାରୀ କାହିଁ ବର୍ତ୍ତମାନ ସୁଦ୍ଧା ଦେଖା ଦେଉନାହାନ୍ତି। 10 ଏକର ଜମି ଚାଷ କରିଛୁ, 5 ଏକର ଜମି ଚକଡ଼ା ପୋକ ସବୁ ଖାଇଯାଇଛି। କୃଷି ଅଧିକାରୀକୁ ଜଣାଇଥିଲୁ, ବାରମ୍ବାର ଆସୁଛନ୍ତି, ପଳାଉଛନ୍ତି କିଛି ଉପଚାର ନ ଦେଇ। ସରକାରଙ୍କୁ ଦାବି ଯେ ଆମର କ୍ଷତିପୂରଣ କିଛି ମିଳୁ। ଏଠି ହେଇଛି ତ ପ୍ରାୟ 150-200 ଏକର ପାଖାପାଖି ଚାଷ ହେଇଛି, ତ ଅଲଗା ଲୋକର ବି ଲାଗିବା ଆରମ୍ଭ ହେଇଛି, ସେ ଖାଇସାରିଲାଣି କିଛି କିଛି ଲୋକ, ଆଉ ବିଶ୍ୱମାନେ ବି ସେ ଖାତିର କିଛି କରୁନି। କୃଷି ଅଧିକାରୀ ଆସୁଥିଲେ ସେମାନେ କହିଲେ ତ ସେମାନେ ଆସୁଛନ୍ତି, ଦେଖୁଛନ୍ତି, ଆଉ କିଛି ଆଉ ନାହିଁ। ଆସିଗଲେ ଯଦି ବେଶୀ ବାଧ୍ୟତା କରୁଛି, ଆସୁଛନ୍ତି ଦେଖୁଛନ୍ତି ବିଲରେ ଦେଖିକରି ପଳାଉଛନ୍ତି ଯେ ଏଇ ମେଡ଼ିସିନ ପକା, ମେଡ଼ିସିନ ଆମେ ପକାଉଛି, କିନ୍ତୁ ସେ ମେଡ଼ିସିନ କିଛି କାମ ଦେଉନି। ରାଜ୍ୟ ସରକାର ଓ ସରକାରୀ ଅଧିକାରୀଙ୍କ ଖାମଖିଆଲ ମନୋଭାବ ଓ ଅବହେଳା ପାଇଁ ହତାଶ ହେଉଛନ୍ତି ରାଜ୍ୟର ଚାଷୀ। 25 ବର୍ଷର ସ୍ଥିର ସରକାର ଚାଷୀଙ୍କ ଉନ୍ନତି ବଦଳରେ ଚାଷୀ ମାରଣ ନୀତି ଲାଗୁ କରି ଚାଷୀଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରୁଥିବା ଅଭିଯୋଗ ହେଉଛି। ଚମ୍ପୁଆରୁ ସଞ୍ଜିତ ବାରିକ ଓ ବାଙ୍ଗିରପୁଷରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।